ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ଉପନ୍ୟାସର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ମାଟିର ମଣିଷ ଉପନ୍ୟାସର ରଚୟିତା କିଏ? ତାଙ୍କ ଦ୍ୱାରା ରଚିତ ଆଉ ଦୁଇଟି ଉପନ୍ୟାସର ନାମ ଲେଖ। ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସ ରଚନା କରି ଭାରତୀୟ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଅନ୍ୟ ଦୁଇଟି ଉପନ୍ୟାସ ଯଥାକ୍ରମେ ଲୁହାର ମଣିଷ ଏବଂ ଆଜିର ମଣିଷ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ 1901 ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ ଜନ୍ମ ଲାଭ କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସରେ କେଉଁ କଥା ଉଲ୍ଲେଖ କରିଛନ୍ତି? ପଲ୍ଲୀ ଜୀବନର ସୁଖ ଶାନ୍ତି ହର୍ଷ ବିଷାଦ ଆଶା ନିରାଶା ଆନନ୍ଦ ନିରାନନ୍ଦ ସଂଘର୍ଷ ଆଦି ଘଟଣା ଅଘଟଣକୁ ନେଇ ମାଟିର ମଣିଷ ଉପନ୍ୟାସ ବିରଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ମାଟିର ମଣିଷ ଉପନ୍ୟାସରେ ବର୍ଣ୍ଣିତ ଅଖ୍ୟାତ ପଲ୍ଲୀ ଗ୍ରାମଟିର ନାମ କ'ଣ ଏବଂ ସେ କେଉଁ ନଦୀ କୂଳରେ ଅବସ୍ଥିତ? ଅଖ୍ୟାତ ପଲ୍ଲୀ ପଧାନପଡ଼ା ବିରୂପା ନଦୀ କୂଳରେ ଅବସ୍ଥିତ। କାହିଁ କେଉଁ ଅନାଦିକାଳରୁ ମାଟି ଓ ଆକାଶ ଏହି ପଧାନପଡ଼ାର ଉତ୍ଥାନ? ପତନର ମୁଖସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଛି। ବିରୂପା ନଦୀର କୂଳ ବିରୂପା ନଦୀର ଶୁଷ୍କ ବାଲୁକାଶ୍ୟା ପଧାନପଡ଼ାର ହର୍ଷ ବିଷାଦର ସ୍ମାରକୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଧାନପଡ଼ାର ମୁରବୀ କିଏ? ସେ ଗ୍ରାମର ଅଧିବାସୀମାନଙ୍କ ସ୍ୱଭାବ କିପରି ଥିଲା? ପଧାନପଡ଼ାର ଐତିହାସିକ ବିବରଣୀ ନଥିଲେ ସୁଦ୍ଧା ଏହି ପଡ଼ାର ମୁରବୀ ଥିଲେ ଶ୍ୟାମ ପଧାନ। ପଧାନପଡ଼ାର ପଲ୍ଲୀ ଜୀବନ ବେଶ କରୁଣ ଓ ମଧୁର। ଏହାର ଅଧିବାସୀମାନେ ଥିଲେ ସରଳ ଶାନ୍ତ ଓ ନିଷ୍କପଟ, ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଧାନପଡ଼ାର ଲୋକେ ଆଧ୍ୟାତ୍ମିକ ପୀଠର କେନ୍ଦ୍ରସ୍ଥଳୀ କାହାକୁ ଗ୍ରହଣ କରୁଥିଲେ? ପଧାନପଡ଼ାର ଆଦିବାସୀମାନେ ଧର୍ମ ପ୍ରବଣତାକୁ ବିଶ୍ୱାସ କରନ୍ତି, ପରମ ସତ୍ୟ ଉପରେ ଏମାନଙ୍କ ଜୀବନଚର୍ଯ୍ୟା ଅତିବାହିତ। ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଗ୍ରାମ ମଙ୍ଗଳାଙ୍କର ମାଜଣା ତଥା ଉପାସନା କରିଥାନ୍ତି, ସୁଖ ଦୁଃଖ ହାନି ଲାଭର ରକ୍ଷାକାରୀ ଭାବେ ସହାୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ମାଟିର ମଣିଷ ଉପନ୍ୟାସରେ ମହାତ୍ମା ଗାନ୍ଧୀ ଲୋକଙ୍କୁ କେଉଁ ଆହ୍ୱାନ ଦେଇଥିବା କଥା ଉଲ୍ଲେଖ ଅଛି? ଭାରତରେ ବିଦେଶୀ ଶିକ୍ଷା ବିଦେଶୀ ଚାଲିଚଳନ ବିଦେଶ ଶିକ୍ଷା ପ୍ରତି ଭାରତୀୟ ଲୋକଙ୍କ ଅନ୍ଧାନୁସରଣ ଜାତୀୟବାଦର ବିରୁଦ୍ଧାଚରଣ ଥିଲା। ସ୍ୱରାଜ ଆନ୍ଦୋଳନର ନେତୃତ୍ୱ ନେଇଥିବା ଗାନ୍ଧୀ ଲୋକଙ୍କୁ ଆହ୍ୱାନ ଦେଇଥିଲେ, ଗାଁକୁ ଫେରି ଚାଲବା, ଗୋ ଟୁ ଦ ଭିଲେଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ଉପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସରେ କେଉଁ ଚରିତ୍ରଠାରେ ଗାନ୍ଧୀବାଦୀ ଆଦର୍ଶକୁ ପ୍ରତିଫଳନ କରିଛନ୍ତି? ମାଟିର ମଣିଷ ଉପନ୍ୟାସରେ ପ୍ରଧାନ ବୁଢ଼ୀ ସାମ ପ୍ରଧାନ ଚରିତ୍ର ମାଧ୍ୟମରେ ଉପନ୍ୟାସିକ ଶ୍ରୀ ପାଣିଗ୍ରାହୀ ଗାନ୍ଧୀଙ୍କ ଆଦର୍ଶକୁ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ନିଜ ଗାଁକୁ ଭଲ ପାଇବା, ଭିଟା ମାଟିର ଆଦର୍ଶରେ ନିଜ ସଂସାରକୁ ଚଲାଇବା, କାଟି ପିନ୍ଧି କୁଟି ଖାଇବା ଆଦି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ୟାମ ପ୍ରଧାନର ଚାରିତ୍ରିକ ବିଶେଷତ୍ୱ କ'ଣ ଥିଲା? ଶ୍ୟାମ ପ୍ରଧାନ ଗାନ୍ଧୀବାଦୀ ଚିନ୍ତାଧାରାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ଯାହା କହୁଥିଲେ ତାକୁ ଗାଁର ଲୋକେ ବେଦର ଗାର ପରି ମାନୁଥିଲେ। 25 ଜଣଙ୍କ କଥା ରହିବ ନାହିଁ, କିନ୍ତୁ ଶ୍ୟାମ ପ୍ରଧାନଙ୍କ କଥା ରହିବ। ଶ୍ୟାମ ପ୍ରଧାନ ଯେପରି ଭଦ୍ର ଓ ଦେବତା ପରି ପୂଜ୍ୟ, ତାଙ୍କ ପତ୍ନୀ ସେହିପରି ସ୍ୱଗୁଣା ସମ୍ପନ୍ନା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନ ବୁଢ଼ୀର ଘରକରଣାକୁ କାହିଁକି ସାଇ ପଡ଼ିଶା ଲୋକେ ତାରିଫ କରନ୍ତି? ଚଷାଘରର ସମସ୍ତ ଆଦିବିଧି ପ୍ରଧାନ ବୁଢ଼ୀ ସଜାଡ଼ି ରଖିଥାଏ। ବରଷର ଜିନିଷକୁ ସେ 5 ବରଷ ସାଇତି ରଖିଥାଏ। ପରିଶ୍ରମୀ, ଧାର୍ମିକ ପରାୟଣ ଆଦି କାର୍ଯ୍ୟରେ ଭାରି ବିଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ୟାମ ପ୍ରଧାନର 7 ପୁଅ ଏବଂ ସେମାନଙ୍କର ନାମ କ'ଣ ଥିଲା? ପ୍ରଧାନ ବୁଢ଼ୀ ନାନା ଓଷାବ୍ରତ ଦିଅଁ ଦେବତା ପୂଜି 2 ପୁଅ ଜନ୍ମ କରିଥିଲେ, ବଡ଼ ବରଜୁ ଓ ସାନ ଛକଡ଼ି। ବଡ଼ ପୁଅକୁ ଗେହ୍ଲାରେ ଡାକେ ଶାସୁଖିଆ ଓ ସାନ ପୁଅକୁ ଡାକେ ଚଗଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନ ବୁଢ଼ା ବିଚାରରେ ସ୍ତ୍ରୀ ଜନ୍ମ କିପରି? ପ୍ରଧାନ ବୁଢ଼ା ବିଚାରରେ ମାଇପି ଜନ୍ମ ଖାଲି ଦୁଃଖ କରିବା ପାଇଁ, ସେମାନଙ୍କର ନିଜର ବୋଲି କିଛି ନାହିଁ, ଖାଲି ପିଲା ସ୍ୱାମୀ ଶ୍ୱଶୁରମାନଙ୍କ ସେବାରେ ତାଙ୍କ ଜୀବନ ବିତିଯାଏ। ସ୍ତ୍ରୀ ଜନ୍ମ ଅତି ପାପୀ ଜନ୍ମ,
କଜିଆ କରିବା, ଘର କରିବା, ଶେଷକୁ ଘର ଭାଙ୍ଗିବା ନାରୀ ଜନ୍ମର ସାର୍ଥକତା ପ୍ରତି ପ୍ରଧାନ ବୁଢ଼ା ବୋହୂମାନଙ୍କୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନ ବୁଢ଼ୀ ସାନ ବୋହୂକୁ କାହିଁକି ନଜରରେ ରଖିଥାଏ? ପ୍ରଧାନ ବୁଢ଼ୀ ସାନ ବୋହୂ ଉପରେ ବେଶୀ ନଜର ରଖିଥାଏ, ତାର ଅନ୍ୟ କୌଣସି କାରଣ ନାହିଁ, କେବଳ ସାନ ବୋହୂ ବୋଲି ତାକୁ ଟିକିଏ ଅଧିକ ସ୍ନେହ କରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନ ବୁଢ଼ୀର ନୀତିଦିନିଆ କାମ କ'ଣ ଥିଲା? ବାଡ଼ିଘର କାମ ଥିଲା ପ୍ରଧାନ ବୁଢ଼ୀର ପ୍ରଧାନ କାର୍ଯ୍ୟ। ନାତି ନାତୁଣୀଙ୍କୁ ଧରି ଗପ କରିବା ଆଉ ବାଡ଼ିରେ ଶାଗ ପଟାଲି ଆଦି ଦେଖାଶୁଣା କରିବା ମଧ୍ୟ ଅନୁରୂପ କାମ ଥିଲା। ବୟସର ଆଧିକ୍ୟ ହେତୁ ଆଉ ପ୍ରଧାନ ବୁଢ଼ୀ ବୁଝାବୁଝି ନ କରିପାରିବା ହେତୁ ଘରର ବଡ଼ ବୋହୁ ସବୁ ବୁଝେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସାନ ବୋହୁର ନାମ କ'ଣ, ତାପରେ କିଏ ମୁରବୀ ପଣିଆ ଜାହିର କରେ? ଛକଡ଼ିର ସ୍ତ୍ରୀ ନେତ୍ରମଣି, ସାନ ବୋହୁ ନେତ୍ରମଣି ଉପରେ ସର୍ବଦା ବଡ଼ ବୋହୁ ମୁରବୀ ପଣିଆ ଜାହିର କରେ, ତା ପାଇଁ କଥା କୁହେ ଶାଶୁ ବୁଢ଼ୀ। ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ସେତୁ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଛକଡ଼ି ଆଗରେ କିଏ ଘରର ସବୁ କଥା ବକାଣି ବସେ? ଜିରାରୁ ସିରା ପର୍ଯ୍ୟନ୍ତ ଘରର ସମସ୍ତ ବିବରଣୀ ରାତିରେ ନେତ୍ରମଣି ଛକଡ଼ି ଆଗରେ ବଖାଣି ଥାଏ, ପୁଣି ମନରୁ ମଧ୍ୟ ଲଗାଇ ଅନେକ ସତ ମିଛ କହି ଦେଇଥାଏ। ସ୍ତ୍ରୀର କଥାକୁ ସେ ଅନେକ ସମୟରେ ଅଗ୍ରାହ୍ୟ କରିପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଛକଡ଼ିର କାହିଁକି ବରକୁ ଏବଂ ଭାଉଜହାରା ବୋହୁ ଉପରେ ତୃଷ୍ଣା ମନୋଭାବ ବଢ଼ିବାରେ ଲାଗିଛି? ଛକଡ଼ି ପ୍ରଥମେ ସ୍ତ୍ରୀ ନେତ୍ରମଣିର କଥାକୁ ବିଶ୍ୱାସ କରୁନଥିଲା, କିନ୍ତୁ କାଳକ୍ରମେ ସ୍ତ୍ରୀ ପ୍ରତି ଆସକ୍ତ ହେତୁ ସେ ସ୍ତ୍ରୀର ସତମିଛ କଥାକୁ ଅଗ୍ରାହ୍ୟ କରିପାରିନାହିଁ। ଦେବପ୍ରତିମ ଭାଇ ବରଜୁ ଏବଂ ଭାଉଜ ହାରା ବୋହୂ ପ୍ରତି ବିତୃଷ୍ଣା ମନୋଭାବ ବଢ଼ିବାକୁ ଲାଗିଛି। ପ୍ରରୋଚନାରେ ଛକଡ଼ି ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଛକଡ଼ି ବେଳେ ବେଳେ ବାପା ଓ ଭାଇଙ୍କ ଉପରେ କାହିଁକି ଭୀଷଣ ରାଗ କରେ? ଛକଡ଼ିର ଇଚ୍ଛା ଥିଲା ସେ କଲିକତା କିମ୍ବା କଲାମାଟି ଯାଇ କିଛି ଅର୍ଥ ରୋଜଗାର କରି ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇଥାନ୍ତା। ବାପା ଓ ବଡ଼ ଭାଇ ବରଜୁ ପ୍ରଧାନର ଠାରେ ଯାଇ ନ ପାରିବାରୁ ସେମାନଙ୍କ ଉପରେ ଭୀଷଣ ରାଗି, କାରଣ ଧାନ ଚାଉଳ ମୁଗ ବିରି ଆଦିକୁ ନେଇ ସଉକ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଧାନ ବୁଢ଼ାବୁଢ଼ୀ ମଧ୍ୟରୁ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲା? ପ୍ରଧାନ ବୁଢ଼ୀର ଜୀବନ ଦୀପ ପ୍ରଥମେ ଲିଭିଥିଲା। ବୁଢ଼ୀ ମରିବା ପରେ ଶ୍ୟାମ ପ୍ରଧାନ ପୁଅ ବରଜୁକୁ ଡାକି ନିଜର ଶେଷ ବେଳା ହେଲାଣି ବୋଲି ଅସହାୟ ପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁ ପ୍ରଧାନ କେଉଁ ଚାକିରି କରିଥିଲା? ବରଜୁ ପ୍ରଧାନ ଅମିନଗିରି କରିଛି, କାହାଠାରୁ ପଇସାଟିଏ ଲାଞ୍ଚ ନିଏ ନାହିଁ। ସେ ଖୁବ୍ ସଚ୍ଚୋଟ, ବାପାଙ୍କୁ ଲାଞ୍ଚ ବିରୁଦ୍ଧରେ ମନ୍ତବ୍ୟ ଦିଏ, ଲାଞ୍ଚ ନେଇ ଠକିଲେ ମହା ଅପରାଧ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅପରାଧ ସମ୍ପର୍କରେ ଶ୍ୟାମ ପ୍ରଧାନ ବରଜୁକୁ କ'ଣ କହିଛି? ପଇସାରେ ସବୁ କିଣାଯାଏ, ମାତ୍ର ପୁଣ୍ୟ କିଣାଯାଏ ନାହିଁ। କେହି ପଇସା ଦେଇ ଟିକଟ କାଟି ବୈକୁଣ୍ଠକୁ ଯାଏ ନାହିଁ। ପୁଣ୍ୟ କିଣେ କେବଳ ମଣିଷ ପଣିଆ, ଯେଉଁଠି ମଣିଷ ପଣିଆ ଯେତେ କମ୍ ସେଠି ପାପ ସେତିକି ବେଶୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁ ପ୍ରଧାନ ଚାକିରି ଉପରେ କି ନିଷ୍ପତ୍ତି ନେଇଛି? ବରଜୁ ପ୍ରଧାନ ନିଷ୍ପତ୍ତି ନେଇଛି ଚାକିରି ଛାଡ଼ିଦେବ, କାରଣ ସେ ମାଟିର ମଣିଷ, ସେ ମାଟିରେ ଖଟି ଖାଇବ। ଚାକିରି କଲେ ମଣିଷ ପଣିଆ ଦୂରେଇ ଯାଉଛି, ସୈତାନତ୍ୱ ରାଜତ୍ୱ କରେ ମନ ଭିତରେ, ଦିନ ମଜୁରିଆ ଖଟି ଖଟି ସଂସାରକୁ ପିନ୍ଧିବା ଯୋଗାଏ ପ୍ରକୃତରେ ଗରିବଙ୍କ ପାଇଁ ସଂସାର ବଞ୍ଚିଛି, ଶେଷରେ ବରଜୁ ଚାକିରି ଛାଡ଼ି ଦେଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ୟାମ ପ୍ରଧାନ ମଲାବେଳେ ଦୁଇ ପୁଅଙ୍କୁ କ'ଣ କହି ମରିଥିଲେ? ବାପରେ ମୋର ଶେଷ ବେଳ ହୋଇଗଲା, ଏଣିକି ତମ କଥା ତୁମର ଗୋଟିଏ କଥା, ତମେ ତ ଯୋଡ଼ିଏ ଭାଇ, ବିଲ ମଝିରେ ହିଡ଼ ନ ପଡ଼େ କି ଘର ମଝିରେ ପାଚିରି ନ ଉଠେ, ଏଥିପାଇଁ ତୁ ବରଜୁ ଜଗି ଥିବୁ। ଶ୍ୟାମ ପ୍ରଧାନ ମଲାବେଳେ ନାତି ନାତୁଣୀଙ୍କ ପାଇଁ ଧର୍ମ ସାହିତି ରଖିଛି ବୋଲି କହି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ହରିମିଶ୍ରର କୁଚକ୍ରାନ୍ତର ଶିକାର ହୋଇଛି କିଏ? ହରିମିଶ୍ରଙ୍କ କୁଚକ୍ରାନ୍ତର ଶିକାର ହୋଇଛି ଛକଡ଼ି। ଛକଡ଼ିକୁ ସେ ବରଜୁ ବିରୁଦ୍ଧରେ ଲଗାଇ ବରଜୁର ସୁନାର ସ୍ୱପ୍ନ ଭାଙ୍ଗି ଦେବାକୁ ଚେଷ୍ଟା କରିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଶାଶୁଙ୍କ ମୃତ୍ୟୁ ପରେ ହାରା ବୋହୁ ଓ ନେତ୍ରମଣିଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? ଶାଶୁଙ୍କ ମୃତ୍ୟୁ ପରେ ଦି ଯାଆଙ୍କ ମଧ୍ୟରେ ଆଦୌ ଭଲ ସମ୍ପର୍କ ନଥିଲା, କାହାରି କଥା କାହାରି ଦେହରେ ଯାଏ ନାହିଁ, ସବୁବେଳେ ଝଗଡ଼ା ଝାଟି ଲାଗିଥାଏ। ବରଜୁ ଅସନ୍ତୁଷ୍ଟ ହୋଇଛି, ଛକଡ଼ି ତା ସ୍ତ୍ରୀକୁ ସାବାଡ଼ କରିଛି।
ପରବର୍ତ୍ତୀ ପ୍ରଶ୍ନ ହେଲା, ନେତ୍ରମଣିର ସଂକୀର୍ଣ୍ଣ ସ୍ୱାର୍ଥପର ବୃତ୍ତିକୁ କେଉଁମାନେ ଅଧିକ ପ୍ରୋତ୍ସାହନ କରୁଥିଲେ? ଖଳବୁଦ୍ଧି ନାରୀ ନାଣ୍ଡି ପିଣ୍ଡିଆଣୀ ଓ ସରୋଜି ବୋହୁ ନେତ୍ରମଣିକୁ ଅତ୍ୟଧିକ କ୍ରୋଧାନ୍ୱିତ କରାଇ ଭିନ୍ନ ହେବାର ନିଶାକୁ ପ୍ରବଳ କରାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ନେତ୍ରମଣି କେଉଁ କଥାରେ ଜିଦ୍ ଧରିଛି? ହାରାବୋହୁର ମୁରବିଆଣୀକୁ ନେତ୍ରମଣି ଭଲ ଆଖିରେ ଗ୍ରହଣ କରିପାରି ନାହିଁ। ତାଙ୍କର ପିଲା ଖର୍ଚ୍ଚ ବେଶୀ, ତେଣୁ ତାଙ୍କଠାରୁ ଭିନ୍ନ ହେବା ଏକାନ୍ତ ଦରକାର ବୋଲି ନେତ୍ରମଣି ଜିଦ୍ ଧରି ବସିଛି। ଛକଡ଼ିକୁ ଶିଖାଇଛି, ଭିନ୍ନ ନହେଲେ ବାପ ଘରକୁ ଚାଲିଯିବାର ଧମକ ଦେଇଛି ନେତ୍ରମଣି। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ କାହା ଘରେ ଭିନ୍ନ ହେବାର ପ୍ରସଙ୍ଗ ଉତ୍ଥାପନ କରିଛି? ଉଦଣ୍ଡୀ ପ୍ରକୃତି କବଳରୁ ନିରୀହ ଛକଡ଼ି ନିଜକୁ ରକ୍ଷା କରି ନ ପାରି ଭାଇ ଆଗରେ ଭିନ୍ନ ହେବାର ପ୍ରସଙ୍ଗ ଉତ୍ଥାପନ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁ ଭିନ୍ନ ନ ହୋଇ ପିତା ସତ୍ୟ ପାଳନ ପୂର୍ବକ କେଉଁ ପନ୍ଥା ଅବଲମ୍ବନ କରିଛି? ବରଜୁ ଭିନ୍ନ ହୋଇପାରିନାହିଁ, ତେଣୁ ସେ ପରଦିନ ସକାଳୁ ବଡ଼ି ଅନ୍ଧାରରୁ ଉଠି ଘରର ସମସ୍ତ ଗାଈ ଗୋରୁ ବିଲ ବଗିଚା ଝାଇ ଦେଇ ବରଜୁ ଗାଁ ଛାଡ଼ି ବାହାରି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁର ନ ଫେରିବାକୁ କାହା ସହିତ ତୁଳନା କରାଯାଇଛି? ବରଜୁ ପ୍ରଧାନ ନିଜ ସ୍ତ୍ରୀକୁ ଧରି ସକାଳୁ ସକାଳୁ ଗାଁରୁ ବାହାରି ଯାଇଥିଲା। ବରଜୁ କିନ୍ତୁ ଗୁଣରଥ ପରି ଅଣଲେଉଟା, ଗାଁର ଯେତେ ଲୋକ ବୁଝାଇଲେ ମଧ୍ୟ ଫେରିବା ହେଲା ନାହିଁ। ବରଜୁ ପ୍ରତିଜ୍ଞାରେ ଅଟକଳ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁ ହାରାବୋହୁ ପୁଅ ଏବଂ ଝିଅ ମୋତିକୁ ନେଇ ଗଲାବେଳେ ଅଧା ବାଟରେ କିଏ ଭେଟ ହୋଇଛି? ବରଜୁ ଗାଁର ମୁରବୀ ଲୋକଙ୍କୁ ଯଥାମାନ୍ୟ ପ୍ରଣାମ କରି ଆଗେଇ ଗଲାବେଳେ ଅଧା ବାଟରେ ହରିପୁରର ଗୌରାଙ୍ଗ ସେଣ ଭେଟ ହୋଇଥିଲା। ତାହାର ଅନୁରୋଧ ରକ୍ଷା କରି ବରଜୁ ସେଠାରେ ଅଟକି ଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ବରଜୁ ଘର ଛାଡ଼ି ଚାଲିଗଲା ପରେ କାହା ମନରେ ଭାବାନ୍ତର ସୃଷ୍ଟି ହୋଇଛି? ନାଗପୁର ହାଟରୁ ଫେରି ଭାଇ ଚାଲିଯିବାର ଖବର ଶୁଣି ଅତ୍ୟନ୍ତ ମର୍ମାହତ ହୋଇଛି। ଭାଇର ଅନୁପସ୍ଥିତିକୁ ଅନୁଭବ କରିଛି, ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୋଇଥିବାରୁ ତାର ଭାବାନ୍ତର ଜାତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଘରେ କଣ୍ଢେଇଟି ପଡ଼ିଥିବାର ଦେଖି କିଏ ଶୋକବିହୋଳ ଭାବରେ କଣ୍ଢେଇ ଧରି ଲୁହରେ ଅନ୍ଧ ହୋଇଥିଲା? ପୁତୁରା ପାଇଁ ଆଣିଥିବା ରବର କଣ୍ଢେଇଟି ଘରେ ପଡ଼ିଥିବାର ଦେଖି ଏବଂ ଛାତିରେ ଚାପି ଧରି ଲୁହରେ ଅନ୍ଧ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ପାଗଲ ପରି ରାତିରୁ ଉଠି କିଏ ଗୌରାଙ୍ଗ ଘର ଦ୍ୱାରେ ବସିଥିଲା? ଭାଇର ଅନୁପସ୍ଥିତିରେ ଛକଡ଼ି ସବୁବେଳେ ଶୂନ୍ୟତା ଅନୁଭବ କଲା। ପାଗଲ ପରି ରାତିରୁ ଉଠି ଘର ଛାଡ଼ି ଚାଲିଗଲା, ସକାଳୁ ସକାଳୁ ଯାଇ ହରିପୁର ଗୌରାଙ୍ଗ ଘର ଦ୍ୱାରେ ବସିଥିଲା। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ଛକଡ଼ି ଶେଷରେ କାହା ସହିତ ମିଶି ସବୁଦିନ ପାଇଁ ବାହାରକୁ ଚାଲିଯିବାକୁ ବରଜୁକୁ ଅନୁରୋଧ କରିଥିଲା? ବରଜୁ ସହିତ ଘର ଛାଡ଼ି ବାହାରକୁ ଯିବା ଲାଗି ଛକଡ଼ି ବାଷ୍ପରୁଦ୍ଧ କଣ୍ଠରେ କଇଁ କଇଁ ହୋଇ ପିଲାଟି ପରି କାନ୍ଦିବାକୁ ଲାଗିଲା। ଅନୁତାପ ଅନଲରେ ଦଗ୍ଧୀଭୂତ ଛକଡ଼ି ସହିତ ବରଜୁ ଅପୂର୍ବ ମିଳନ ସଂଘଟିତ ହେଲା। ଉଭୟ ଉଭୟଙ୍କୁ ଚିହ୍ନି ହୃଦୟର ପରିବର୍ତ୍ତନ ଦ୍ୱାରା ଭ୍ରାତୃପ୍ରୀତିର ପରାକାଷ୍ଠାକୁ ପ୍ରମାଣିତ କଲେ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।